ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମର ଅବିକା ଯେଉଁ ପଡ଼ିଛି ଜାନୁଆରୀ 26, ସେଥିପାଇଁ ଆମର କମ୍ପାନୀ ଥିଲା 3 ଦିନ ଛୁଟି। ମୁଁ, ମୋ ସହିତ ଆମର ରୁମ୍ ପାର୍ଟନର, ଅବିକା ଆମେ ଯାଉଛୁ ଖାଟୁଶ୍ୟାମ ପାଖକୁ। ଚାଲ, ସେଠି ପହଞ୍ଚିଲା ପରେ ଭିଡ଼ିଓ ଏବେ ଆମେ ଆଗକୁ ନେବା। ଫାଇନାଲି ଆମେ ଆସି ସକାଳୁ ସକାଳୁ ପହଞ୍ଚି ସାରିଛୁ ଖାଟୁ ନଗରୀରେ। ଏବେ ଯିବା ଏବେ ଖାଟୁ ବାବାଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ହାତରେ ରଖିଛୁ ଗୋଲାପ ଫୁଲ, ଯେଉଁଟାକି ବାବାଙ୍କର ପ୍ରିୟ ମାନାଯାଏ। ବାକି ଲୋକ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପ୍ରଥମ ଦର୍ଶନ ପାଇଁ ଭିଡ଼ ଅଧିକ। ଭାଇ, ଲାଗୁନଥିଲା କି ମନ୍ଦିର ଯେତେ ପାଖ ପାଖ ଆସିବ, ସେତେ ଭିଡ଼ଟା ଆହୁରି ଅଧିକ ଅଧିକ ହେଇକିନା ଯିବ। କାରଣ ବାବାଙ୍କର ଏଠି ପ୍ରଥମ ଦର୍ଶନ ଭିଡ଼ ବହୁତ ଅଧିକ ଥାଏ। ସେଥିପାଇଁ ଆପଣମାନେ ଲୋକ ଭିଡ଼ରୁ ହିଁ ଦେଖିକିନା ଜାଣିପାରୁଥିବେ ଭିଡ଼ କେମିତି କ'ଣ ଅଛି। ବାକି ଅବିକା ଆମେ ତ ଆସିକିନା ଭାଇ ଅବିକା ମଝିର ଅବିକା ରହିଛୁ। ଅବିକା ମନ୍ଦିର ଅବିକା ପାଖାପାଖି ଆମେ ହେଇସାରିଛୁ। ଏବେ ଆପଣମାନେ ଲୋକ ଭିଡ଼କୁ ଦେଖି ଜାଣିପାରୁଥିବେ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ, ସେଠି ବି ଭାଇ ସାହେବ ଏତେ ଭିଡ଼ ଥିଲା ଯେ କହିହେବନି ସେ କଥା। ତ ଅବିକା ଆମେ ବୁଲିକିନା ମନ୍ଦିରର ବେଢ଼ା ଆର ପାଖରେ ଯେଉଁ ଅଛି ରାସ୍ତା, ଆମେ ସେପଟ ରୋଡ଼ରେ ଯାଉଛୁ ଅବିକା। ଆପଣମାନେ ଦେଖିପାରୁଥିବେ, ଆସୁ ଆସୁ ବାଟରେ ସେଠି ବି ପହଞ୍ଚିଲା ବେଳକୁ ଭିଡ଼ ବି ବହୁତ ଥିଲା। ସେ ଭିଡ଼ ଭିତରେ ହିଁ ଆସ୍ତେ ଆସ୍ତେ ଲୋକକୁ ସାଇଡ଼୍ କରିକିନା ଏମିତିକି ଆମକୁ ଯିବାକୁ ପଡ଼ିଥିଲା ବାବାଙ୍କର ଦର୍ଶନ ପାଇଁ। ଫାଇନାଲି ଅବିକା ଆମେ ଆସି ପହଞ୍ଚି ସାରିଥିଲୁ ଏଣ୍ଟ୍ରି ଗେଟ୍ରେ। ଅବିକା ଆପଣମାନେ ଯେଉଁ ଲାଇନ୍ ଦେଖୁଛନ୍ତି, ଏ ଲାଇନ୍ ଲାଗିଛି ବାବାଙ୍କର ମନ୍ଦିର ପାଖକୁ। ଏମିତି ଗୋଟେ ଗୋଟେ ରେଲିଂ ଅଛି, ଯେଉଁଥିରେ କି ଏମିତି ଧାଡ଼ି କରିକିନା ବାବାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଯାଇଥାନ୍ତି। ବାବାଙ୍କୁ ଲୋକ ପ୍ରେମରେ ବି କୁହନ୍ତି हारे का सहारा बाबा श्याम हमारा। ଯିଏ ଜୀବନରେ ସବୁକିଛି ହାରିଯାଇଛି, ଏଇଠିକି ଆସିକିନା ସେ ସବୁକିଛି ପାଇଛି, ଯାହାର ଉଦାହରଣ ମୁଁ ନିଜେ। ମୁଁ ବହୁତ କିଛି ଏଠି ପ୍ରୁଭ୍ ମାନେ ପାଇଛି ଏଠି ମୁଁ ଆସିଲା ପରେ। ବାକି ଠାକୁର କରନ୍ତୁ ଆପଣଙ୍କର ଦୟା ଲାଗୁ, ଆପଣ ଏଠିକି ଆସନ୍ତୁ। ଆପଣ ଭାବୁଥିବେ କି ଅବିକା କି ଏ ଶ୍ୟାମ ବାବା କିଏ? ଯେମିତିକି ଆପଣମାନେ ଜାଣିଥିବେ, ଭୀମ ଆଉ ହିଡ଼ିମ୍ବାଙ୍କର ପୁଅ ଥିଲେ ଘଟୋତ୍କଚ। ଘଟୋତ୍କଚଙ୍କର ସେହିପରି ପୁଅ ଥିଲେ ଆମର ବର୍ବରିକ। ବର୍ବରିଙ୍କୁ ମିଳିଥିଲା ବରଦାନ ମାତା ଦୁର୍ଗାଙ୍କ ପାଖରୁ କି ଆମର ତିନିଟା ବାଣରେ ହିଁ ସେ ସତ୍ୟ ଅସତ୍ୟକୁ ଅଲଗା ଅଲଗା କରିଦେବେ। ଏଇଟାକୁ ଜାଣିପାରିକିନା ନାଟୁଆ ଶ୍ରୀକୃଷ୍ଣ କ'ଣ କରିଥିଲେ ନା, ଗୋଟେ ବ୍ରାହ୍ମଣ ବେଶରେ ଯାଇକିନା ବର୍ବରିଙ୍କ ପାଖରୁ ଭିକ୍ଷା ମାଗିଥିଲେ। ଭିକ୍ଷା ସ୍ୱରୂପ ସେ ମାଗିଥିଲେ ତାଙ୍କର ମୁଣ୍ଡ, ଯେଉଁଟାକି ବହୁତ ଅସମ୍ଭବ ଥିଲା। ହେଲେ ସେ ଖୁସିରେ ଖୁସିରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେ ତାଙ୍କର ମୁଣ୍ଡ ଦାନ କରିଥିଲେ। ଶ୍ରୀକୃଷ୍ଣ ତାଙ୍କର ଗୋଟେ ନାଁ ଦେଇଥିଲେ, ଯେଉଁଟାକି ଶ୍ୟାମ ନାମ, ଯେଉଁଟାକି ଆମର ମା ଯଶୋଦା ତାଙ୍କୁ ଛୋଟବେଳେ ଦେଇଥିଲେ, ସେଇ ନାମରେ ତାଙ୍କୁ ଦେଇଥିଲେ। ଯେଉଁଥିରେ କି କହିଥିଲେ କି ଯିଏ ହାରି ଯାଇଥିବ ଜୀବନରେ, ସିଏ ଯଦି ତୋ ପାଖକୁ ଆସିବ, ତା ଭାଗ୍ୟ ବି ବଦଳି ପାରିବ ତୋ କ୍ଷେତ୍ରକୁ ଆସିଲେ। ଆଉ ସେଇଟା ହିଁ ହେଉଛି ଆଜି, ଯେଉଁଟା ଯେଉଁମାନେ ହିଁ ଏଠିକି ଆସିଛନ୍ତି, ସେଇମାନେ ହିଁ ନିଜେ ପ୍ରୁଫ୍ ପାଇଛନ୍ତି। ଅବିକା ମୁଁ ଡେରି ନ କରିକିନା ବାବା ଶ୍ୟାମଙ୍କର ମୁଁ ଦର୍ଶନ ଆପଣଙ୍କୁ କରେଇବି। କାରଣ ଅବିକା ଏତେ ଭିଡ଼ ଭିତରେ ମୋବାଇଲ ବି ଆଲାଉ କରୁନଥିଲେ। ବହୁତ କଷ୍ଟରେ ମୁଁ ଗୋଟେ କ୍ଲିପ୍ ନେଇଥିଲି ବାବାଙ୍କର। ଆପଣମାନେ ଦର୍ଶନ କରନ୍ତୁ ଆଉ ବାବା ଶ୍ୟାମଙ୍କ କୃପାରୁ ଏଇଠିକିନା ଆସିକିନା ବୁଲିକିନା ନିହାତି ଥରେ ଭାବରେ ଯାଆନ୍ତୁ। ଆଉ କୁହନ୍ତୁ, ଯଦି ଆପଣଙ୍କର ମାନସିକ କିଛି ଅଛି, ସେଇ ବାବାଙ୍କ ପାଖରେ ମନ ଖୋଲିକିନା କୁହନ୍ତୁ। ଦେଖିବେ, ଆପଣଙ୍କର ମାନସିକ ନିହାତି ପୂରଣ ହେବ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ନା, ଆଙ୍କର ଆଉ ଗୋଟେ ନାଁ ଅଛି हारे का सहारा बाबा श्याम हमारा। ଇଏ ଯେଉଁଟାକି ଅବିକା ଲେଖା ହେଇଥିଲା ଫୁଲରେ। ଅବିକା ଡେରି ନ କରିକିନା ମୁଁ ବାବାଙ୍କର ଅବିକା ମୁଁ ଆପଣଙ୍କୁ ଗୋଟେ କ୍ଲିପ୍ ଦେଖେଇବି। ଆପଣମାନେ ନିହାତି ଦର୍ଶନ କରନ୍ତୁ ବାବାଙ୍କର। ଜୟ ଶ୍ରୀ ଶ୍ୟାମ बाबा की जय। ଯଦି ଆପଣମାନେ କେବେ ଶ୍ୟାମ ବାବାଙ୍କର ଦର୍ଶନ କରିବା ପାଇଁ ଚାହୁଁଥାନ୍ତି, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତ ମୁଁ ଆପଣଙ୍କୁ ନିହାତି କହିବି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।